ओम शांति। अहम आत्मा शांत स्वरूप। प्रत्यक्षतार परदा खोलुथिबा मो सत्यनिष्ठ सेवाधारी आत्मा एही देह रूपक मंदिरर बेने भ्रुकुटी मध्यस्थ सिंहासन उपरे विराजमान करुथिबा मु एक आत्मा देवता अटे। मो विश्व परिवर्तक आत्मा, स्व परिवर्तक, विश्व परिवर्तक आत्मा। मोर पिता, मोर शिक्षक, मोर सद्गुरु, सर्वशक्तिमान परम पिता परमात्मा पिता मोर स्नेहर सागर अटन्ति। मु मध्य मास्टर स्नेहर सागर अटे। समस्तंको स्नेहर सूत्ररे गोटिए मंचरे बांधी रखिमार सामर्थ्य रखुछि। परमात्मांकर जो विशाल कार्य चलुछि, स्वर्ग स्थापनार कार्य चलुछि। मो परमात्मांकर दक्षिण हस्त श्रेष्ठ सहयोगी आत्मा। समाजर मंच उपरे एबे मु देखुछि मोर स्नेहर आकर्षणर शक्ति रे समस्ते एकाठी होइछन्ति। समस्त सत्ता
राजसत्ता, धर्मसत्ता, विचारसत्ता, संस्कृति का सत्ता, शिक्षा दीक्षा समस्त सत्ता माने एबे गोटिए मंचरे गोटिए छता तले गोटिए आध्यात्मिक परिचय तले एकाठी समस्तंक कंठरे गोटिए स्वर समस्तंको मुक्ति जीवन मुक्ति प्रदान करिबा वाला एकमात्र परमपिता परमात्मा शिव बाबा। ସେହି ଈଶ୍ୱର ସେହି ପରମେଶ୍ୱରଙ୍କ ବ୍ୟତୀତ ଆଉ କେହି ବି ଏହି ଅଧଗତିର ଦୁନିଆକୁ ସଦ୍ଗତିକୁ ନେଇପାରିବେ ନାହିଁ। କଣ୍ଟାର ଜଙ୍ଗଲକୁ ଫୁଲର ବଗିଚାରେ ପରିବର୍ତ୍ତନ କରିପାରିବେ ନାହିଁ। ନର୍କର ଦୁନିଆକୁ ସ୍ୱର୍ଗର ଅମୃତ ସମାଜରେ ପରିବର୍ତ୍ତନ କରିପାରିବେ ନାହିଁ। ବାସ୍ ଏକମାତ୍ର ପରମ ସତ୍ତା ଶିବ ବାବା। ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି ଗୋଟିଏ ମଞ୍ଚ ଉପରେ ସର୍ବସତ୍ତା ଆକାଶକୁ ହାତ ଠାରି କହୁଛନ୍ତି, ହେ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବା, ଆପଣ ଆସିଯାଇଛନ୍ତି, ଆପଣ ଆସିଯାଇଛନ୍ତି। ଆମକୁ ଏହି ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ନେଇଯିବା ପାଇଁ, ଆମ ପ୍ରକୃତ ଘରକୁ ଫେରାଇ ନେବା ପାଇଁ ଏ ତ ଘର ବାହୁଡ଼ାର ସମୟ, ଏ ତ ପୁରୁଷୋତ୍ତମ ସଙ୍ଗମ ଯୁଗ। ଆମେ କେତେ ଭାଗ୍ୟବାନ, ଆପଣ ଆସିଛନ୍ତି, ଆମର ହାତ ଧରିଛନ୍ତି, ଆମକୁ ସାଥିରେ ଘରକୁ ଫେରାଇ ନେଉଛନ୍ତି। ଓ ବାବା, ଆପଣଙ୍କୁ କୋଟିଏ କୋଟିଏ ଧନ୍ୟବାଦ। ଏବେ ମୋ ଆତ୍ମା ସୂକ୍ଷ୍ମ ଶରୀର ସହିତ
ଚାଲି ଆସିଛି ସୂକ୍ଷ୍ମ ବତନକୁ। ସମ୍ମୁଖରେ ଫରିସ୍ତା ସମ୍ରାଟ ବିଶ୍ୱ ପରିବର୍ତ୍ତକ ବାପଦାଦା ମୋତେ ଅନ୍ତରର ସହିତ ବେନିହସ୍ତ ପ୍ରସାରୀ ସ୍ୱାଗତ ଜଣାଉଛନ୍ତି। ମିଠେ ବଚ୍ଚେ ପ୍ୟାରେ ବଚ୍ଚେ आ जाओ, आ जाओ। ମୋ ବାପ ଦାଦାଙ୍କର କୋଳରେ ସମାହିତ ହୋଇଯାଉଛି, କମ୍ବାଇଣ୍ଡ ହୋଇଯାଉଛି, ଏକାକାର ହୋଇଯାଉଛି। ଚେତନାରେ ଚେତନା ସହିତ ଲଭ୍ଲିନ୍ ହୋଇଯାଉଛି। ବାବା ସବୁ କିଛି ପାଇଯାଇଛି। ଯୁଗ ଯୁଗ ଧରି ଆପଣଙ୍କ ସହିତ ମିଶିବା ପାଇଁ ଯେଉଁ ମୋର ତୃଷ୍ଣା ଥିଲା, ଆଜି ଆପଣ ସାକାର କରିଛନ୍ତି। ଆଉ କିଛି ବି ଲୋଡ଼ା ନାହିଁ, ଆଉ କିଛି ବି ଲୋଡ଼ା ନାହିଁ। ବାସ୍ ବାବା, ଏମିତି ମୁଁ ଆପଣଙ୍କୁ ଦେଖୁଥିବି, ଆଉ ଆପଣ ମୋତେ ଦେଖୁଥାନ୍ତୁ। ବାପ ଦାଦା ଅତି ସ୍ନେହରେ ମୋ ଉପରେ ଆଶୀର୍ବାଦର ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ସର୍ବସତ୍ତା ଗୁଡ଼ିକୁ ସହଯୋଗୀ କରି ପ୍ରତ୍ୟକ୍ଷତାର ପରଦା ଖୋଲୁଥିବା ସତ୍ୟନିଷ୍ଠ ସେବାଧାରୀ ବାବା। ପରମାତ୍ମାଙ୍କୁ ସ୍ୱର୍ଗ ସ୍ଥାପନା କାର୍ଯ୍ୟରେ ସହଯୋଗର ଅଙ୍ଗୁଳି ଦେଉଥିବା ମୋ ସତ୍ୟନିଷ୍ଠ ସେବାଧାରୀ ଆତ୍ମା। ସମଗ୍ର ଜଗତରେ ପରମାତ୍ମାଙ୍କର ପ୍ରତ୍ୟକ୍ଷତା ହୋଇସାରିଛି। ସମସ୍ତେ ଅତି ଆନନ୍ଦରେ ପରମାତ୍ମାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି ସେହି
ସତ୍ୟ ଯୁଗକୁ ଓମ୍